ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ପ୍ରିୟ ବନ୍ଧୁ ପ୍ରଦୀପ କୁମାର। ଆଜି ଆମେ ବାହାରିଛେ ଏରସମା ବଜାର ଠାରୁ ଗୋଡ଼ା ଅଭିମୁଖେ। ଆସନ୍ତୁ ଦେଖିବା ତା ମଝିରେ କୌଣସି ପ୍ରାକୃତିକ ସଞ୍ଚୟ ସବୁ କ'ଣ ରହୁଛି ଆଉ ମଠ ମନ୍ଦିର ସବୁ। ଇଏ ଏବେ ଆଦର୍ଶ ବିଦ୍ୟାଳୟ ଆମେ କ୍ରସ୍ କଲେ, ଏଇଟା ଗନ୍ଧପୁର ବାଙ୍କ। ତାପରେ ଏଇଟା ଆଗକୁ ଆମେ ଆସିଲେ ପୋଲ ପଡ଼ିବ, ଗୋଟେ ଭଜନା ମଉଡ଼ି ପୋଲ ଯାହାକୁ କୁହାଯାଏ। ପାଖାପାଖି ହେଇଗଲାଣି, ପୋଲ ମଧ୍ୟ ଆସିଗଲା। ତାପରେ ଏଇଟା ସେଇ ଶ୍ରୀଚନ୍ଦନପୁରର ଗୋଟେ ଶିବ ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି। ଏବେ ଆମେ ଆଗକୁ ଆସିଲା ପରେ ଏଇଟା ପଞ୍ଚକୁଲି ପୋଲ, ନଦୀ ଉପରେ ହେଇଛି। କିଛି ବାଟ ଆଗକୁ ଗଲା ପରେ ଆମର ଗ୍ରାମେଶ୍ୱର ମନ୍ଦିର ଏବେ ଦେଖାଗଲାଣି, ଶୈବପୀଠ ଶିବଙ୍କର। ତାଙ୍କର ଦେଖନ୍ତୁ ଚାନ୍ଦିନୀ ହେଇଛି। ଆଗକୁ ଯିବା, ଯିବା ପରେ ଏବେ ଗ୍ରାମେଶ୍ୱର ମନ୍ଦିର ପାଖାପାଖି ହେଇଗଲାଣି, ବୋଧେ 100 150 ମିଟର ଆଉ ଆଗକୁ ରହିଛି। ଏବେ ହେଇଗଲା ମନ୍ଦିର। ଓମ୍ ନମ ଶିବାୟ। ଯାହା ହଉ, ପ୍ରଭୁ ଏଠି ବିରାଜମାନ, ଗ୍ରାମେଶ୍ୱର ନାମ ନାମିତ। ଏବେ ଆଗକୁ ଆସିଲେ, ଆଗକୁ ଆସିଲା ପରେ ଏଇଟା ଜାନକା ଦେବପୁର ଛକ। ଏବେ ତାଠାରୁ ଆଗକୁ ଆସିଲେ ଆଉ ଏବେ ଗୋଡ଼ା ଅଭିମୁଖେ ବିଲବାଡ଼ି ମଧ୍ୟ ଚାଲିଛି, ରୁଆ ରୁଇ ଚାଲିଛି, ଟ୍ରାକ୍ଟର ମଧ୍ୟ ହଳ କରୁଛି। ଯାହା ହଉ, ଚାଷବାସ ଏଥର ଭଲ ହେବ। ଏଇଟା ଗୋଡ଼ା ବଜାର ପାଖାପାଖି ଆମେ ହେଇଗଲେଣି। ଆମ ମଉସା ଜଣେ ଦେଖା ପଡ଼ିଲେ, ମୋର ପୁରୁଣା ବନ୍ଧୁ, ସାଙ୍ଗ ହେଇ ଚାକିରି ମଧ୍ୟ କରୁଥିଲୁ, ହରି ମଉସା, ତାଙ୍କ ପୁଅ ପିଣ୍ଟୁ।